ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। UPSC ଏକ୍ଜାମିନେସନ୍ 2021 କମ୍ବାଇନ୍ଡ ଆର୍ମଡ଼ ପୋଲିସ ଫୋର୍ସ SCS ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ୟୁନିଅନ୍ ପବ୍ଲିକ୍ ସର୍ଭିସ କମିଶନ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତ ଦେଖନ୍ତୁ, ତା'ର ନମ୍ବର ଅଫ୍ ପୋଷ୍ଟ ରହୁଛି 169ଟି ପୋଷ୍ଟ ଅଛି, ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 5/5/2021। ତ ମେ ମାସର 5 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାପରେ ଆମେ ଦେଖିବା ଡିଟେଲ ନମ୍ବର ଅଫ୍ ପୋଷ୍ଟ ଏବଂ ନେମ୍ ଅଫ୍ ଦ ପୋଷ୍ଟ ଏବଂ ନମ୍ବର ଅଫ୍ ପୋଷ୍ଟ। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର BSF ପାଇଁ ଅଛି 35ଟି ପୋଷ୍ଟ, CRPF ପାଇଁ ଅଛି 36ଟି ପୋଷ୍ଟ, CISF ପାଇଁ ଅଛି 67ଟି ପୋଷ୍ଟ, ତାପରେ ITBP ପାଇଁ ଅଛି 20ଟି ପୋଷ୍ଟ ଏବଂ SSB ପାଇଁ ଅଛି ଗୋଟେ ପୋଷ୍ଟ। ତ ଦେଖନ୍ତୁ, ୟାର PDF ଲିଙ୍କ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼ କରିପାରିବେ। ତ ତାପରେ ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣଙ୍କର ଟୋଟାଲ 169ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ତାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍, ଏହିସବୁ ପୋଷ୍ଟକୁ କେଉଁମାନେ ଆବେଦନ କରିପାରିବେ। ଦ କ୍ୟାଣ୍ଡିଡେଟ୍ ସୁଡ୍ ବି ପଜେସେସ୍ ବ୍ୟାଚଲର ଡିଗ୍ରୀ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ଯଦି ଆପଣ ଯେକୌଣସି ଡିସିପ୍ଲିନ୍ରେ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏହିସବୁ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଅଫ୍ ଦ କ୍ୟାଣ୍ଡିଡେଟ୍, ପ୍ରାର୍ଥୀଙ୍କର ମିନିମମ୍ ଏଜ୍ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 25 ବର୍ଷ ଭିତରେ ହୋଇଥିବା ଦରକାର। ଆପଣ ପ୍ରାର୍ଥୀଙ୍କର ବୟସ 20ରୁ 25 ବର୍ଷ ଭିତରେ ହୋଇଥିବା ଦରକାର। SC ST ଏବଂ SCBCଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ଫର୍ ଅଦର୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ 200 ଟଙ୍କା ରହିବ। SC ଫିମେଲ SC ST ମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଯେଉଁମାନେ ଜେନେରାଲ ଏବଂ OBCରେ ରହିଲେ ସେମାନଙ୍କୁ 200 ଟଙ୍କାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ କ୍ୟାନ୍ ପେ ଦେୟାର ବାଇ ଡିପୋଜିଟିଂ ବାଇ ଦ ମନି ବାଇ ବ୍ରାଞ୍ଚ ଅଫ୍ SBI କ୍ୟାସ୍ ଅର୍ ୟୁଜିଂ ନେଟ୍ ବ୍ୟାଙ୍କିଂ ଫାସିଲିଟି ଅଫ୍ SBI। ତ ଆପଣ ଆପଣଙ୍କର ଫିଜ୍କୁ SBIରେ ଆପଣ କ୍ୟାସ୍ ବାବଦରେ ଦେଇପାରିବେ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଦେଇପାରିବେ। ତ ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଅଫ୍ ଆପ୍ଲାଏ ଅନଲାଇନ୍ ହେବ 15/4/2021 ଏବଂ ଲାଷ୍ଟ ଡେଟ୍ ରହୁଛି 5/5/2021 ଏବଂ ଦ ଅନଲାଇନ୍ ଆପ୍ଲିକେସନ୍ ୱିଥ୍ଡ୍ର ଡେଟ୍ ହେଉଛି 18/5/2021। ତ ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ପେମେଣ୍ଟ ଅଫ୍ ଫି ରହୁଛି ଆପଣଙ୍କର 4/5/2021 ଏବଂ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ରହୁଛି, ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ 8/8/2021, ଅଗଷ୍ଟ ମାସର 8 ତାରିଖ ଦିନ ତା'ର ଏକ୍ଜାମ୍ ହେବ। ତ ଦେଖନ୍ତୁ, ୟାର PDF ଲିଙ୍କ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, UPSC CAPF ଏକ୍ଜାମିନେସନ୍ 2021। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।